ଆସୁନ ଯେତେବେଳେ ଚା ପିଇବାକୁ ଏଇଠି ପିଲା ଆରେ ସବୁବେଳେ ମୁଁ ଚାହେଁକି ମୋ ବ୍ଲଗ୍ରେ ସେ ମୋ ସାଙ୍ଗରେ ଆସୁ ବୋଲି ଆସିବ ସାର୍ କହିବ ନାହିଁ ଯଦି ଟିକେ ଘିଅ ପକେଇଲେ ଥଣ୍ଡାଟା ଛାଡ଼ିଯିବ ମିଳିଲାନି ଆଉ ଗୋଟେ ଜାଗା ଏବେ ଠିଆ ହେଇଛି ପାଠ ପଢିଲେ ଗୁଡା କୋଉ ସେ ଚାକିରି କରିବା ଆଉ ପାଠ ନ ପଢିଲେ କ'ଣ ହବ ପାଠଟା ପଢିବା ସମସ୍ତଙ୍କ ପାଇଁ ବହୁତ ହି ତଥାପି ବର୍ଷା ହେଉଛି ମୁଁ ହୋଟେଲ ହେଲିନି ନାହିଁ ସତା ତଳୁ ପଳାନ୍ତି ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ୱେଲକମ୍ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଚ୍ଛା କହିଲେ ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଆଣ୍ଡ ମୁଁ ବି ବହୁତ ଭଲ ଅଛି, ଯେମିତି ସବୁବେଳେ ରୁହେ। ତ ବର୍ତ୍ତମାନ ସମୟ ହେଇଛି ସକାଳ 8:30, ଆଣ୍ଡ ମୁଁ ଟିକେ ବାହାରିଗଲି ଆଜିର ଏଇ ଛୁଟି ଦିନ, ମାନେ ଆଜି ମୋର ଅଫ୍ ଡେ ଅଛି, ତ ତାକୁ ଟିକେ ଫ୍ରେଶ୍ କରିବାକୁ ଆଣ୍ଡ ଆପଣମାନଙ୍କ ସହ କିଛି ନୂଆ ଅନୁଭୂତି ସେୟାର କରିବାକୁ। କାହିଁକିନା ସକାଳର ଶାନ୍ତ ପରିବେଶରେ ଏମିତି ଟିକେ ବାହାରେ ବୁଲିବାର ମଜା ହିଁ କିଛି ନିଆରା। ରାସ୍ତା ଖାଲି ଖାଲି, ଦୋକାନ ବଜାର ପ୍ରାୟତଃ ବେଶୀ ଖୋଲି ନଥାଏ, କେଉଁଠି କାଁ ଭା ଟିକେ ଟିକେ ଖୋଲିଥାଏ, ଆଣ୍ଡ ତା ସାଙ୍ଗକୁ ଥଣ୍ଡା ଥଣ୍ଡା ହାଲକା ହାଲକା ପବନ ଦେହରେ ବାଜୁଥାଏ। ଯେଉଁମାନେ ସକାଳୁ ସକାଳୁ ଟିକେ ବାହାରେ ବୁଲିବା ପାଇଁ ପସନ୍ଦ କରନ୍ତି ଆଣ୍ଡ ବୁଲିବା ପାଇଁ ଯାଉଥିବେ, ସେମାନେ ନିଶ୍ଚିନ୍ତ ଜାଣିଥିବେ ବାହାରେ ସକାଳୁ ସକାଳୁ ବୁଲିବାର ମଜା କେମିତି। ସବୁବେଳେ ମୁଁ ଚାହେଁକି ମୋ ବ୍ଲଗ୍ରେ ସେ ମୋ ସାଙ୍ଗରେ ଆସୁ ବୋଲି ଆସିବ, ସାଙ୍ଗଟା ଜଣେ ଆସିଛି, ସବୁବେଳେ ସେ କହିବ କି ମୁଁ କ୍ୟାମେରା ପଛରେ ରହିବି, କ୍ୟାମେରା ଆଗକୁ ଜମା ଆସିବନି, ଡାକିଲେ ବି ଆସିବନି, ଏବେ ଯଦି ଇଏ କରିବି ନା ତ ସାଙ୍ଗେ ସାଙ୍ଗେ ମୋ ଫୋନ୍ ନେଇକି ମୋ ଫୋନ୍ରୁ ସେ ଭିଡ଼ିଓଟାକୁ ଡିଲିଟ୍ କରିବ, ତାପରେ କହିବ କି ଆଉଥରେ ସୁଟ୍ କର, ମୁଁ ଛାଡ଼ ମୁଁ ଆଉ କେବେ ତାକୁ ଆଣିବି। ଯାଉଥିଲି ଗୋଟେ ବଢ଼ିଆ ପ୍ଲେସ୍କୁ ଗୋଟେ ବଢ଼ିଆ ବ୍ଲଗ୍ ବନେଇବା ପାଇଁ, ଟିକେ ବର୍ଷା ପାଗ ଯେମିତି ହେଲାଣି, ବର୍ଷା ବି ପକେଇଲାଣି, ଆଉ ଟିକେ ଇଚ୍ଛା ହେଲା ଗରମା ଗରମ ନାଲି ଚା ଟିକେ ପିଇଦେବା। ଗୋଟେ ପହଞ୍ଚି ଯାଇଛି ୟୁନିଟ୍ 8ରେ। ଆଚ୍ଛା ହଁ, ମୁଁ ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆଚ୍ଛା ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କଲେଣି? ଯଦି ଲାଇକ୍ କରୁନାହାନ୍ତି ତାହେଲେ ଏବେ ଲାଇକ୍ କରିଦିଅନ୍ତୁ, ଆଉ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମୁଁ ଟିକେ ନାଲି ଚା'ଟା ପିଇଦିଏ, ଭାଇନାଙ୍କୁ ପଚାରେ ନାଲି ଚା'ଟା ଅଛି। ନାଲି ଚା'ଟା ପିଇବାକୁ ଆସିଥିଲି ବର୍ଷା ପାଗକୁ, ଭାଇନାଙ୍କ ପାଖରେ ନାଲି ଚା' ନାହିଁ, ଆଉ ମୋତେ ତ ମାନେ ମୁଁ ଯେତେବେଳେ ବି ଚା' ପିଏ ନାଲି ଚା' ହିଁ ପିଏ, ମୋତେ ଏତେ ନାଲି ଚା'ଟା ଭଲ ଲାଗେ, ତ ଯିବା ଆଉ ଗୋଟେ ଜାଗା ଦେଖିବା। ଆଉ ମୁଁ ବି ମୋ ମନ ଆଉ ପାଟିର ଚାହିଦା ପୂରଣ କରିବା ପାଇଁ ବାହାରିଗଲି ଟିକେ ଆଗକୁ, କାଳେ ଟିକେ ନାଲି ଚା' କେଉଁଠି ମିଳିଯିବ। ଆଉ ନାଲି ଚା' ସନ୍ଧାନରେ ମୁଁ ଯାଇ ପହଞ୍ଚିଲି ଭୁବନେଶ୍ୱରରେ। ଆଉ ଆଜି ମୋର ଯେହେତୁ ଅଫ୍ ଥିଲା, ମୁଁ ଭାବିଲି କି ଗୋଟେ ଭଲ ପ୍ଲେସ୍କୁ ଯିବି, ଗୋଟେ ଭଲ ବ୍ଲଗ୍ଟେ ବନେଇବି। ତ ଆକ୍ଚୁଆଲି ଯେହେତୁ ମାନେ କ'ଣ ପିଲା ଆଜି ବର୍ଷା ହେବାର ଲଘୁଚାପ ଯେହେତୁ ହେଇଛି, ମୋତେ ସକାଳୁ ଟିକେ ମାନେ ୱେଦର୍ଟା ଭଲ ଲାଗିଲା, ଯେହେତୁ ସକାଳୁ ଟିକେ ଟିକେ ଖରା ହେଉଥିଲା, ମୁଁ ଭାବିଲି କି ଯିବି ବୋଲି, କିନ୍ତୁ ସଡନ୍ଲି ବର୍ଷା ମାନେ ହେଲା ଯେତେବେଳେ ମୁଁ ଭାବିଲି ଟିକେ ନାଲି ଚା'ଟା ପିଇଦେବା। କିନ୍ତୁ ମୁଁ ଏବେ ଏପର୍ଯ୍ୟନ୍ତ 3ଟା ଦୋକାନ ପାଖାପାଖି ବୁଲିଲିନି, କିନ୍ତୁ ନାଲି ଚା' ଟିକେ ମିଳିଲାନି, ସବୁଆଡ଼େ କ୍ଷୀର ଚା' ମାନେ ଅଲଗା ସବୁ ଚା' ଥିଲା, ଭେରାଇଟି ଚା' ମାନେ କ'ଣ କହିବି, ଆକ୍ଚୁଆଲି ନାଲି ଚା'ର ଯେଉଁ ଚାହିଦାଟା ପୁରା କମି ଆସିଲାନି। ଗାଁର ଯେଉଁ ମାନେ ଗାଁରେ ସମସ୍ତଙ୍କ ଘରେ ଦେଖିବେ ନାଲି ଚା' ପୁରା ହେଇଥିବ, ମାନେ ମୋ ମାଆ ମୋ ବୋଉ କଥା ମୁଁ କହିବି ନାଲି ଚା' କରିକି ଯେଉଁ ମୁଢ଼ି ପକେଇକି ଯେଉଁ ଖାଆନ୍ତି, ବାସ୍ନାଟା କହିଲା ବେଳକୁ ପାଟି କ'ଣ ହେଇଯାଉଛି, ତ ମୋତେ ବହୁତ ପସନ୍ଦ ନାଲି ଚା' ମିଳିଲାନି। ସହର ଇଏରେ ଯେମିତି ହଜିଯାଉଛି ପୁରା, ବୋଉ ଯେମିତି ପୁରା କରେ, ତା ଦେହରେ ପୁଣି ଯଦି ଥଣ୍ଡା ଟିକେ ଟିକେ ହେଇଥିବ କହିବ କହିଲା ଘିଅ ଟିକେ ପକେଇବ, ଯଦି ଥଣ୍ଡା ହେଇଥିବ କହିବ ନାଲି ଚା'ରେ ଟିକେ ଘିଅ ପକେଇଲେ ଥଣ୍ଡାଟା ଛାଡ଼ିଯିବ, ମିଳିଲାନି ଆଉ ଗୋଟେ ଜାଗା ଏବେ ଠିଆ ହେଇଛି, ଦେଖ କେତେ ଜଣ ଅପେକ୍ଷା ବି କରିଛନ୍ତି, ଯେହେତୁ ପ୍ରବଳ ଜୋର ବର୍ଷା ହେଉଛି, ବହୁତ ବଢ଼ିଆ ସେ ଜାଗାଟା ମିଳିଗଲା। ସାଙ୍ଗମାନେ ମୁଁ ତ ବାହାରିଥିଲି ଆଜି ବ୍ଲଗ୍ କରିବା ପାଇଁ, ଦେଖିଲେ କେତେ ଜୋର ପୁରା ବର୍ଷା ହେଲା, ଭାଇନାଙ୍କର ଏଇଠି ଗୋଟେ ଅଛି ବଢ଼ିଆ ଜାଗାଟେ ବର୍ଷାରୁ ରକ୍ଷା ପାଇବା ପାଇଁ ପୁରା ଛିଡ଼ା ଯାଇଥିଲି। ଆଉ ମୁଁ ଯେହେତୁ ଭିଡ଼ିଓ କରୁଛି, ଭାଇନା ଦେଖିକି ଆସିଲି, ମୋତେ ପଚାରିଲେ ଆପଣଙ୍କର କ'ଣ ଚ୍ୟାନେଲ୍ ଅଛି କି, ସେଥିପାଇଁ ମୁଁ କହିଲି କି ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି। ଆଉ ଭାଇ ପରିବା ଦୋକାନ କରିଥିଲି, ପରିବା ଦୋକାନ
ଗୋଟେ ପରିବା ବାଡ଼ିର ଭିଡ଼ିଓ ବି ମୁଁ କରିଥିଲି ଆମ ଘରେ ଲାଗିଛି ଆମ ଗାଁରେ ଯେମିତି ଦେଖିଥିବେ ଦେଖୁନାହାନ୍ତି ଯେମିତି ପରିବା ଭାଇନାଙ୍କ ସହ ଟିକେ କଥା ହଉ ହଉ ବହୁତ କିଛି ଶିଖିବାକୁ ମିଳିଲା ଆଉ ବହୁତ କିଛି ଜାଣିବାକୁ ପାଇଲି। ଆଉ କିଛି ଲୋକ ବି ମୋ ସହ ବର୍ଷା ସମୟରେ ଥିଲେ, ତ ଆଜିର ସକାଳ ବହୁତ ଭଲ ଲାଗିଲା ମୋତେ। ବୋଧହୁଏ ବର୍ଷା ଛାଡ଼ିଲାଣି, ଗାଡ଼ି ମଟର ବି ପୁଣି ଯିବା ଆସିବା କଲେଣି, ତ ମୋତେ ବି ବାହାରିବାକୁ ହବ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଜଲ୍ଦି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଟିଲ୍ ଦେନ୍ ଟେକ୍ କେୟାର ଗାଇସ୍, ବାଏ ବାଏ।